ବିରତି ପରେ ପୁଣିଥରେ ସ୍ୱାଗତ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଅବସରରେ ଶ୍ରୀମନ୍ଦିରରେ ନୃସିଂହଙ୍କ ଜନ୍ମୋତ୍ସବ ଏବଂ ଜଗନ୍ନାଥ ବଲ୍ଲଭରେ ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦ ଲୀଳା ସମ୍ପନ୍ନ ହେବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରଥ ନିର୍ମାଣରେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ନନ୍ଦୀଘୋଷ ତାଳଧ୍ୱଜ ଏବଂ ଦର୍ପଦଳନ ରଥ ପାଇଁ ଗୁଜ ଅନୁକୂଳ କରାଯିବ। ତିନିଟି ଧୌରା କାଠଗଣ୍ଡିରେ ତିଆରି ହେବ ଗୁଜ। ରଥ ସଂହିତା ମୁତାବକ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କରାଯିବ। ରୂପକାର ସେବକ ଏହାର ନିର୍ମାଣ କରିବେ। ତୁମ୍ବ ନିର୍ମାଣ ପରେ ଅର ପଇ ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦୀଘୋଷ ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଜନ୍ତାକାଡ଼ ଶେଷ ହୋଇଥିବାବେଳେ ଆଜିଠାରୁ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବେ ଭୋଇ ସର୍ଦ୍ଦାର। ତୁମ୍ଭରେ ଅରବାଡ଼ିଆ କାର୍ଯ୍ୟ କରିବେ ଭୋଇ ସେବକ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। ମଧୁବାବୁଙ୍କ ସମାଧିସ୍ଥଳ କଟକ ଗୋରାକବରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ତାଙ୍କର ସ୍କୃତିଚାରଣ କରାଯାଇଛି। ବିଭିନ୍ନ ସଂଗଠନ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ ଏବଂ ଛାତ୍ରଛାତ୍ରୀ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାବ୍ୟତୀତ ଡିୟର ପାର୍କରେ ଥିବା ମଧୁବାବୁଙ୍କ ମୂର୍ତ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜାତିର ଯିଏ ମୁକୁଟବିହୀନ ସମ୍ରାଟ, ଓଡ଼ିଆ ଜାତିକୁ ଏକ ସ୍ୱତନ୍ତ୍ର ପରିଚିତି ଦେବା ପାଇଁ ଯାହାଙ୍କର ଜୀବନସାରା ହୋଇଥିଲା, ଏବଂ ଜାତି ପାଇଁ ଯିଏ ଦୁଆଳିଆ ହୋଇଯାଇଥିଲେ ଏବଂ ଜାତି ପାଇଁ ସବୁ ଦେବାଳିଆ ହୋଇ ଏ ଜାତି ପାଇଁ ସବୁ ହରାଇଥିଲେ, ଆଜି ତାଙ୍କ ପାଇଁ ଆମେ କେବଳ ଶ୍ରଦ୍ଧାଞ୍ଜଳି ନିବେଦନ କରୁନେ, ବରଂ ଆଗାମୀ ପିଢ଼ିଙ୍କ ପାଖରେ ମଧୁବାବୁ କେମିତି ଉଜ୍ଜୀବିତ ହୋଇ ରହିବେ, ମଧୁବାବୁ କେମିତି ପୁନର୍ବୃତ୍ତ ହୋଇ ରହିବେ, ତାହା ହିଁ ଆମେ ସମସ୍ତେ। ମଧୁବାବୁ ଥିଲେ ସ୍ୱାଭିମାନୀ ଓଡ଼ିଆ। ସେ କହୁଥିଲେ, ଜାତି ପ୍ରେମ ମନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମଧ୍ୟ ଯଜ୍ଞେ ଚାରିଆଡ଼େ ନେଚ ଛାତିକି ମିଶାଇ ଛାତି। ତେଣୁ ତୁମର ନିଜର ସ୍ୱାର୍ଥକୁ ଆହୁତି ଦେବା ଦରକାର। କିନ୍ତୁ ଆଜିର ଦୁନିଆରେ ଲୋକମାନେ, ଯୁବପିଢ଼ି ଯେଉଁଭଳି ସ୍ୱାର୍ଥ ନିଜ ପଇସା ପଛରେ ଗୋଡ଼ାଉଛନ୍ତି, ସେଥିରୁ ନିବୃତ୍ତ ରହି ଓଡ଼ିଶା ପାଇଁ କିଛି କରିବାକୁ ହେଲେ ଓଡ଼ିଶା ପାଇଁ 5 ମିନିଟ୍ ଭାବିବାକୁ ପଡ଼ିବ, ମଧୁବାବୁ ଯାହା କହୁଥିଲେ। ଓଡ଼ିଆ ଜାତୀୟ ଜୀବନର ମନ୍ତ୍ରଦାତା ହେଲେ ମଧୁବାବୁ, କୁଳପ୍ରଦ ମଧୁସୂଦନ। ସେଦିନ ଯଦି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଚିନ୍ତା ନ କରିଥାନ୍ତେ, ଭାଷା ଭିତରେ ଆମେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଲୁ ଏବଂ ତା ଯୋଗୁଁ ଆମ ଭାଷା ମଧ୍ୟ ସୁରକ୍ଷିତ ହୋଇପାରିଲା, ଯଦି ଅଖଣ୍ଡ ଭାଷା ଭିତରେ ଅଖଣ୍ଡ ଓଡ଼ିଶା ପ୍ରତିଷ୍ଠା ନ ହୋଇପାରିଥାନ୍ତା, ତାହେଲେ ଓଡ଼ିଆ ଭାଷା ମଧ୍ୟ ପଡ଼ୋଶୀ ରାଜ୍ୟର ତାଡ଼ନାରେ ବିଲୁପ୍ତ ହୋଇଯାଇଥାନ୍ତା। ବିଦେଶ ମାଟିରେ ଓଡ଼ିଆ ପରମ୍ପରାର ଝଲକ। ଆମେରିକାର ହ୍ୟୁଷ୍ଟନରେ ଅକ୍ଷୟ ତୃତୀୟା ପାଳନ କରିଛି ଓଡ଼ିଶା କଲଚର ସେଣ୍ଟର। ହ୍ୟୁଷ୍ଟନର ଫୁକୁଆ ଷ୍ଟ୍ରିଟ୍ରେ ଥିବା ଓସିସିର ନିଜସ୍ୱ ସ୍ଥାନ ଜଗନ୍ନାଥ ଧାମରେ ଅନୁଷ୍ଠିତ ହୋଇଛି ଅକ୍ଷୟ ତୃତୀୟା। ଏହି ଅବସରରେ ପାରମ୍ପରିକ ରୀତିନୀତି ଅନୁସାରେ ହୋଇଥିଲା ପୂଜାର୍ଚ୍ଚନା। ଶ୍ରୀଜଗନ୍ନାଥ ଏବଂ ପଞ୍ଚଦେବତାଙ୍କ ଆବାହନ ସହ ଆରମ୍ଭ ହୋଇଥିଲା ହୋମଯଜ୍ଞ। ହୋମ ସହ ପୁଷ୍ପାଞ୍ଜଳି, ରଥ ଅନୁକୂଳ ପୂଜା ଏବଂ ପାଗବନ୍ଧା ମଧ୍ୟ ହୋଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିଲା ଭଜନ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟାର ଅନ୍ୟତମ ଆକର୍ଷଣ ଥିଲା ପାରମ୍ପରିକ ଓଡ଼ିଆ ଖାଦ୍ୟ। ଅରୁଆ ଅନ୍ନ, ଡାଲମା, ଦହି ବାଇଗଣ, ସନ୍ତୁଳା, ଭଜା, ଟମାଟୋ ଖଟା, ବନ୍ଧାକୋବି ତରକାରୀର ବାସ୍ନାରେ ମହକିଥିଲା ପୂରା ପରିବେଶ। ଓଡ଼ିଆ ଭାଇ ଭଉଣୀମାନେ ମିଳିମିଶି ରୋଷେଇ କରିଥିଲେ। ଅକ୍ଷୟ ତୃତୀୟା ପାଳନ ସହ ବନ୍ଧୁମିଳନ ସୁଯୋଗକୁ କେହି ବି ହାତଛଡ଼ା କରିନଥିଲେ। ହସ୍ପିଟାଲକୁ ନିଆଁ ଡର, ସବୁ ଯନ୍ତ୍ରପାତି ଥାଇ ବି କାମରେ ଲାଗୁନି, କିନ୍ତୁ ଟିକିଏ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ଏଥିପାଇଁ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ଖ୍ରୀଷ୍ଟିଆନ ହସ୍ପିଟାଲରେ କରାଯାଇଛି ମକ୍ଡ୍ରିଲ୍। ନିଆଁ ଲିଭାଇବାର କୌଶଳ ଶିଖିଛନ୍ତି ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀ। ବ୍ରହ୍ମପୁର ସହରକୁ ନିଆଁ ଡର, ବିଶେଷ କରି ସହରରେ ଥିବା ବିଭିନ୍ନ ହସ୍ପିଟାଲକୁ। ହଠାତ୍ ନିଆଁ ଲାଗିଲେ କିଭଳି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଜୀବନ ରକ୍ଷା କରାଯାଇପାରିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ମକ୍ଡ୍ରିଲ୍। ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କ ସହ ସାଧାରଣ ଲୋକ ବି ସାମିଲ ହୋଇଥିଲେ ଏହି ମକ୍ଡ୍ରିଲ୍ରେ। ପିଲାଙ୍କୁ ୟା ଉପରେ ମାନେ କେମିତି ନିଆଁ କେମିତି ଟ୍ୟାକଲ କରିବେ ତା ଇନିସିଆଲ ଷ୍ଟେଜ୍ରେ, ଆଉ ବଡ଼ ଧରଣର ଯେମିତି ନ ହେବେ, ଆଉ ଇଏ ପିଲାଙ୍କ ଅନ୍ୟ ଇଏ ପେସେଣ୍ଟମାନଙ୍କୁ ଯେମିତି ତାଙ୍କର ଲାଇଫ୍ ସେଫ୍ଟି ଉପରେ ଯେମିତି ଧ୍ୟାନ ଦେବେ ତା ଉପରେ ଗୋଟେ ଛୋଟ କ୍ଲାସ୍ଟେ ଡେମୋନ୍ଷ୍ଟ୍ରେଟ୍ କରାହେଲା। ବିଶେଷ କରି ତାଙ୍କେ ଶିଖିଲେ ଯେଉଁ ଆମର ଅଗ୍ନିକୁ କେମିତି ଆମେ ତାମାନେ ଲିଭେଇ ପାରିବା, ଯେଉଁଟାକି ଏ ବି ସି ଡି ଚାରିଟା କ୍ୟାଟେଗୋରୀ ଥିଲା। ଆଉ ତାପରେ ଆମକୁ କିଛିଟା ଫାଷ୍ଟ ଏଡ୍ ବିଷୟରେ ବି ତାଙ୍କେ କହିଲେ, ଭଲ ସୁନ୍ଦରରେ ନଟ୍ ବାନ୍ଧି ଉପରୁ ତଳକୁ କରିକରି ସବୁ କହିଲେ, ସେଟା ବହୁତ ସୁନ୍ଦର ଲାଗିଲା। କୌଣସି ବିପତ୍ତି ସମୟରେ ମେଡିକାଲ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଟିକିଏ ସତର୍କ ଆଉ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ପ୍ରଥମ କରି ଏଭଳି ମକ୍ଡ୍ରିଲ୍ କରାଯାଇଥିବାରୁ ଖ୍ରୀଷ୍ଟିଆନ ହସ୍ପିଟାଲର କର୍ମଚାରୀମାନେ ବି ବେଶ ଉତ୍ସାହିତ ଥିଲେ।
বেশ আগ্রহর সহ সেমানে নিয়া লিভাইবার বিভিন্ন কৌশল শিখিলে। মানে বিনা স্ট্রেচরে আউ আমি ইজি মেথড শিখিলু কি আমি সেমানকে কেমতে আমি বঞ্চেকি সেমানকে জীবন রক্ষা করি পারিবু আউ আমি হসপিটালে ফার্স্ট টাইম পাইটা হেলা আউ আগামী দিন মানকরে যদি এটি নিয়া লাগুছি তাহলে আমি সমস্ত মিশিকিনা আমি পেশেন্ট মানকু বঞ্চেই পারিবু। বিশেষ ভাবে প্র্যাকটিক্যালি আমি বহুত বিষয় জানি নথিলো তো আমার অনুরোধ রক্ষা করি আজি ফায়ার স্টেশন এটু অফিসর তাঙ্ক টিম মেম্বর আসি আমাকে বহু সাহায্য করছেন তো আমার পাখে গুড়াই জিনিস থাকি বি কিন্তু ইউজ হব প্র্যাকটিক্যালি আমি জানি নথিলো তো সে বিষয়ে বি তাঙ্কে আসিকি জনাইলে কিন্তু রেস্কিউ হয়ে পারিব। হসপিটালে অগ্নি নির্বাপক ব্যবস্থা থিলে মধ্যে সচেতনতা অভাব ঠিক সময়ে এহার উপযোগ হয়ে পারুনি যেউথিপাই কোটি কোটি টঙ্কার সম্পত্তি নষ্ট হেউচি এমিতিকি লোকঙ্ক জীবন মধ্যে চালি যাউচি। হসপিটালর কর্মচারী হন্তু কি নার্স ও ডাক্তার সমস্ত নিয়াকু আয়ত করিবার কৌশল শিখিবা উচিত। ব্রহ্মপুর কৈলাশ বেহরা, নিউজ 18 ওড়িয়া। চতুর্থ ত্রৈমাসরে রিলায়ান্স ইন্ডষ্ট্রিজর লাভ 9435 কোটি টঙ্কাকু বৃদ্ধি পাইছি। গতবর্ষ এই সময়ের মোট লাভ থিলা 8046 কোটি টঙ্কা অর্থাৎ রিলায়ান্স কোম্পানির আয় 1,29,120 কোটি টঙ্কার বৃদ্ধি হয়েছে। পূর্ব আর্থিক বর্ষের এই সময়ের আয় থিলা 92,899 কোটি টঙ্কা। খুব শীঘ্র রিলায়ান্স 100 বিলিয়ন কোম্পানিরে পরিণত হওয়াকু যাউছি বলে রিলায়ান্স পক্ষরু সূচনা মিলিছি। নিউজ 9 কু বর্তমান পাই এটি রাখুছু। নমস্কার।